ସେବା ଏବଂ ସମର୍ପଣରେ ବିତିଯାଇଛି ପଚିଶ ବର୍ଷ ଆସନ୍ତାକାଲି ନୂଆ ରେକର୍ଡ଼ ସୃଷ୍ଟି କରିବା ପାଇଁ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି ଦେଶର ଦ୍ୱିତୀୟ ସର୍ବାଧିକ କାଳ ମୁଖ୍ୟମନ୍ତ୍ରୀ ଭାବରେ ରେକର୍ଡ଼ ସୃଷ୍ଟି କରିବେ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁଙ୍କୁ ମଧ୍ୟ ଅତିକ୍ରମ କରିବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାଗାଲାଣ୍ଡର ମୁଖ୍ୟମନ୍ତ୍ରୀ ପବନ କୁମାର ଚାଲମିଙ୍ଗ ସେ ମଧ୍ୟ ସର୍ବାଧିକ କାଳରେ ପ୍ରଥମ ଥିବାବେଳେ ଜ୍ୟୋତି ବସୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱିତୀୟ ସ୍ଥାନରେ ଅଧିକାର ଗ୍ରହଣ କରିବେ ପବନ କୁମାର ଚାମଲିଂ ଉଣେଇଶହ ଚଉବନ ଡିସେମ୍ବର ବାର ତାରିଖରୁ ଦୁଇ ହଜାର ଉଣେଇଶ ମେ ସତେଇଶ ତାରିଖ ପାଖାପାଖି ଚବିଶ ବର୍ଷ ଶହେ ଛଅଷଠି ଦିନ ମୁଖ୍ୟମନ୍ତ୍ରୀ ରହିଥିଲେ ଜ୍ୟୋତି ବସୁ ଉଣେଇଶହ ସତସ୍ତରି ଜୁନ୍ ଏକୋଇଶ ତାରିଖରୁ ଦୁଇହଜାର ନଭେମ୍ବର ପର୍ଯ୍ୟନ୍ତ ପାଖାପାଖି ତେଇଶ ବର୍ଷ ଶହେ ଅଠତିରିଶ ଦିନ ମୁଖ୍ୟମନ୍ତ୍ରୀ ଥିଲେ ସେହିପରି ବିଜେଡ଼ି ସଭାପତିର ମାନ୍ୟବର ମୁଖ୍ୟମନ୍ତ୍ରୀ দুই হাজার মশা মার্চ পাঁচ তারিখ রু আজ পাখা পাখি তেইশ বর্ষ দিন হলা শাসন করে আসছেন এবং নবীন শাসন সময় বহ মহিল স্বাবলম্বী হয়েছেন সশক্তিকরণ হয়েছেন বিভিন্ন প্রকার ইন্ডস্ট্রি কু যেভাবে প্রকল্প রয়েছে সেগুলা রূপাতেরণ হয়েছি এবং যা দেখিপার আমি কি যে পাইজামা এবং ଖଣ୍ଡେ ହାଇଓ୍ୱେ ଚପଲ ପିନ୍ଧି ଯେଉଁଭଳି ଭାବରେ ଲୋକଙ୍କର ସେବା କରିଚାଲିଛନ୍ତି ପୂର୍ବରୁ ଯେଉଁ ଭୋକର ଭୂଗୋଳର ଭୋକ ଓଡ଼ିଶା ଥିଲା ବର୍ତ୍ତମାନ ବର୍ତ୍ତମାନ ଆଜି ଶସ୍ୟ ବଳକା ରାଜ୍ୟ ହୋଇଛି ଏବଂ ନାରୀମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ସୁବିଧା ମଧ୍ୟ ମିଳିପାରିଛି ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିରୋଧୀ ଦଳ ଯେତେ ପ୍ରକାର ଚେଷ୍ଟା କରିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଶାସନକୁ କେବେ ହେଲେ ସତ୍ୟାବିରୋଧୀ କରିପାରିନଥିଲେ କିନ୍ତୁ ସବୁଠାରୁ ବଡ଼ କଥା ହେଲା যে ভাৱে বিৰোধী দল লাগি পঢ়ি মুখ্যমন্ত্ৰী পাছৰে বৰং ভোটৰ হাৰ বৃদ্ধি পাইছে ক্ৰমশ হোৱা বদল বৃদ্ধি পাইছে পাখা পাখি যা আমি আকৌ কৰিলোঁ কি গত দুই হাজাৰ উনৈশ ৰধানসভা নিৰ্বাচনৰে দলৰ ভোট সৰ্বদা ৱান পইণ্ট জিৰ' টু কোটি থকা দুই হাজাৰ তেইছ পৌৰ পঞ্চায়ত পঞ্চায়ত নিৰ্বাচন এতিয়া ওৱান পইণ্ট ଦୁଇ ଶୂନ କୋଟିକୁ ଅତିକ୍ରମ କରିଛି ଆଗାମୀ ଦିନକୁ ଏହା ୱାନ୍ ପଏଣ୍ଟ ବା ଏକ ପଏଣ୍ଟ ପାଞ୍ଚ କୋଟିରେ ପହଞ୍ଚିବ ବୋଲି ଶାସକ ଦଳର ଆକଳନ ରହିଛି